ଶାଶୁ ଘରୁ ଆସି ନଣଦରାଣୀ ପହଞ୍ଚିଛନ୍ତି କି ନାହିଁ ମା ଝିଅଙ୍କର ଚୁଗଲି ଷ୍ଟାର୍ଟ ହେଇଗଲା। ଆଉ ଶେଷରେ ରାଗି ଯାଇ ମୁଁ ଆଜି କଣ କଲି ଆଉ ମାମାଙ୍କର ଏଇ ଅବସ୍ଥା ଆଜି କାହିଁକି। ତ ମୋ ପ୍ରିୟର ବନ୍ଧୁଗଣ, ଭ୍ୟାଲେଣ୍ଟାଇନ୍ସ ଡେ ଦିନ ହିଁ ମୋ ନଣଦରାଣୀ ଆସିକି ପହଞ୍ଚି ଯାଇଥିଲେ ଘରେ। ଏଣ୍ଡ ଭ୍ୟାଲେଣ୍ଟାଇନ୍ସ ଡେ ତ କେମିତି ସେଲିବ୍ରେଟ ହେଲା ଆପଣ ମାନେ ବ୍ଲଗ ରେ ଦେଖି ସାରିଥିବେ। ଏଣ୍ଡ ତା ପର ଦିନ ଥିଲା ଜାଗର। ଆଉ ଆମର ଏପଟେ ବାଲେଶ୍ୱର ମୟୂରଭଞ୍ଜରେ ଏମିତି ଅଛି କି ଜାଗର ପରଦିନ ସକାଳୁ ସକାଳୁ ଆମର ହୁଏ ବାଇଗଣୀ ପକୁଡି, ଆଉ ତାକୁ ନେଇକି ଆମେ ଖାଉ ମୁଢି। ଆଉ ତାପରେ ଦେଖିଲା ବେଳକୁ ମା ଝିଅଙ୍କର ଚାଲିଛି ଲମ୍ବା ଚୁଗୁଲି, କିନ୍ତୁ ଏଇଟା ଚୁଗୁଲି ନଥିଲା, ମାନେ ମତେ ଏଇଟା ହଇରାଣ କରିବାର ଗୋଟେ ନିଞ୍ଜା ଟେକ୍ନିକ। ମାନେ କିଛି ବି କଥା ହୁଅନ୍ତିନି, ସେମାନେ ଖାଲି ଏମିତି ହୁଅନ୍ତି ଆଉ ମତେ କୁହନ୍ତି ଆମେ ସମସ୍ତେ ତୋ ନାଁରେ ଚୁଗଲି କରୁଛୁ। ତ ଗିଳିଗୁଳା ସାରିକି ଯାଇଥିଲି ଲୁଗାକ ଶୁଖେଇବା ପାଇଁ, ଆଉ ଆସିକି ଦେଖେ ତ ବାବା ଏଇଠି ମାମାକୁ କଣ ଦଉଥିଲେ। କିନ୍ତୁ ମୋର ତ ଏଇ ନଣଦରାଣୀଙ୍କ ଉପରେ ରାଗ ଥିଲା, ମୁଁ ତାକୁ ବାନ୍ଧି ଦେଲି ଆଉ। ଆରେ ନା ସାଙ୍ଗମାନେ, ଆମେ ଗୋଟେ ରିଲ୍ସ ବନଉଥିଲି ସେଥିପାଇଁ ତାକୁ ମୁଁ ଏଇଠି ବାନ୍ଧି ଦେଇଥିଲି। କିନ୍ତୁ ଏଇଠି ମାମାଙ୍କୁ ଦେଖନ୍ତୁ କିସ କିସ ରିଲ୍ସ ସବୁ ଦେଖୁଛନ୍ତି ଆଉ ହସି ହସି ପୁରା ପାଗଲା ହେଇଯାଉଛନ୍ତି। ଆଉ ଆଜି ଦିନଟା ସାରା ମା ଝିଅ ମୋ ସାଙ୍ଗରେ ଏତେ ଲାଗିଲେ ଯେ ମୁଁ ରାଗି ଯାଇଥିଲି, ଆଉ ମତେ ମନେଇବାକୁ ଯାଇ ନଣଦରାଣୀ ବନେଇଥିଲେ ମ୍ୟାଗି। କିନ୍ତୁ ଆପଣ ମାନେ ହିଁ କୁହନ୍ତୁ, ରାଗିଲା କିଏ, ମନେଇଲା କିଏ, ଆଉ ଭୁଞ୍ଜିଲା କିଏ? ହେ ପ୍ରଭୁ।